ସକାଳୁ ଉଠିକି ଦେଖିଲି ବର୍ଷା ହେଉଥିଲା। ଝରକା ଦେଇ ଆଉ ଘଣ୍ଟାଟେ ଶୁଆ ହେଲା। ଶୋଇକି ଉଠିକି ମମିର ସେଇ ପୁରୁଣା ଡାଇଲଗ୍ ଶୁଣିଲି, ଯାହା ଦେଖିବୁ ଗାଁରେ କିଏ ଏତେ ଲେଟ୍ ପର୍ଯ୍ୟନ୍ତ ଉଠି ନଥିବ, ତୋ ପରି କିଏ ଗଧଙ୍କ ପରି ଶୋଇଥିବ। ଛାଡ଼, ଏସବୁ କଥା ତ ସମସ୍ତଙ୍କ ଘରେ ନୀତିଦିନିଆ ହେଲାଣି। କାଲିର ଭିଡ଼ିଓ କ୍ରମେ ଆଜି ଭିଡ଼ିଓ ହେଇଛି ମାର୍କେଟରୁ କ'ଣ ସବୁ ନେଇକି ଆଇଛି, ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି। ପ୍ରଥମେ ଯାଇ ଆମେ ସବୁ ଡ୍ରେସ୍ ଆଇଟମ୍ କିଣିଦେଲୁ। ଝିଅ, ଦିଦି, ଭାଇ ତା ସହ ଶାଶୁ ଶ୍ୱଶୁରଙ୍କ ପାଇଁ ଆଣିଲୁ। ପୂଜା ପାଇଁ ଆସ୍ଥାନ ଗାମୁଛା, ନନାଙ୍କ ପାଇଁ ଯୋଡ଼ କିଣା ହେଲା। ଚୁଡ଼ି କିଣି ସାରି ମେନ୍ ଜିନିଷ କିଣା ହେବାର ପାଳି ଆସିଲା। ସୁନା ଦର ଏମିତି ହେଲାଣି ନ କହିବା ଭଲ। ମିଡିଲ୍ କ୍ଲାସ୍ ପାଇଁ ଇଏ ତ ହେଲାଣି ସାତ ସପନ। 21 ମାର୍କେଟିଂଟା ଏଇଠି ସାରିବା। ଚାଲନ୍ତୁ ଏବେ ଆମ ଗାଁର ଭସାଣି ଏନ୍ଜୟ କରିବା।